ହ୍ୟାଲୋ ପିଲାମାନେ, ଦେଖ ମୁଁ ପରବର୍ତ୍ତୀ ଆଉ ପୂର୍ବ ସଂଖ୍ୟା ଉପରେ ଗୋଟେ ଛୋଟିଆ ଭିଡ଼ିଓ କରୁଛି। ପରବର୍ତ୍ତୀ ସଂଖ୍ୟା କ'ଣ ପୂର୍ବ ସଂଖ୍ୟା କ'ଣ? ଯଦି ପରବର୍ତ୍ତୀ ସଂଖ୍ୟା ପଚାରେ ତାହେଲେ ତୁମେ ଏକ ମିଶାଇବ, ଯଦି ପୂର୍ବବର୍ତ୍ତୀ ସଂଖ୍ୟା ପଚାରେ ତାହେଲେ ତୁମେ ଏକ ଫେଡ଼ିବ। ଆଉ କିଛି ଜିନିଷ ନାହିଁ ଏଠି। ଧର ମୁଁ ପ୍ରଶ୍ନ ଦେଇଛି ଗୋଟେ 18, 18 ପରବର୍ତ୍ତୀ କେତେ ହେବ? 18 ଏକ ମିଶାଇ ଦିଅ, 19 ହେବ। 18 ପୂର୍ବବର୍ତ୍ତୀ କେତେ ହେବ? ଏକ ଫେଡ଼ିବ। 100 ଦେଇଛି, 100ର ପରବର୍ତ୍ତୀ କେତେ ହେବ? 101 ହେବ। ପୂର୍ବବର୍ତ୍ତୀ କେତେ ହେବ? 99 ହେବ। ସେପରି 49ର ପରବର୍ତ୍ତୀ କେତେ ହେବ? 50 ହେବ। 49 ପୂର୍ବବର୍ତ୍ତୀ କେତେ ହେବ? 48 ହେବ। କିନ୍ତୁ 1000 ଦେଇଛି, 1000 ପରବର୍ତ୍ତୀ କେତେ ହେବ? 1000 + 1 1001 ହେବ। ଫେରିଲେ କେତେ ହେବ? 999 ହେବ। ସେପରି ମୁଁ ଆହୁରି ତୁମକୁ 3ଟି ପ୍ରଶ୍ନ ଦେଇଛି, ଏ 3 ଅଭ୍ୟାସ କର। ମୁଁ ତାର ନେକ୍ସଟ ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେବି ସେଇ ପୂର୍ବବର୍ତ୍ତୀ ଉପରେ, ହେଲା କି?